ଥରେ ଜଣେ ପିତାମାତା ତାଙ୍କ ପିଲା ସହିତ ସନ୍ଧ୍ୟା ସମୟରେ ଗୋଟେ ବଗିଚା ବୁଲିବାକୁ ଯାଇଥିଲେ। ଯେତେବେଳେ ପୁରା ସନ୍ଧ୍ୟା ହୋଇଗଲା ସେମାନେ ଫେରିବା ସମୟରେ ସେମାନେ ଦେଖିଲେ ତାଙ୍କ ପିଲା ନାହିଁ। ସେଇ ମାତା ଜଣକ ବହୁତ ଛାନିଆ ହୋଇଗଲେ। ପିଲାଟିକୁ ନ ପାଇବାରୁ ସେ ବହୁତ ଚିନ୍ତିତ ହୋଇଗଲେ। ସେ ବ୍ୟକ୍ତି ଜଣକ ତାଙ୍କ ସ୍ତ୍ରୀକୁ ପଚାରିଲେ, ତମେ ତାକୁ କୁଆଡେ ନ ଯିବାକୁ ମନା କରିନଥିଲ ତ? ତାଙ୍କ ସ୍ତ୍ରୀ ଜଣକ କହିଲେ, ହଁ, ମୁଁ ସେ ପାହାଡ଼ ଉପରକୁ ନ ଯିବା ପାଇଁ ମନା କରିଥିଲି ତାକୁ। ସେ ବ୍ୟକ୍ତି ଜଣକ କହିଲେ, ପ୍ରଥମେ ସେଇ ପାହାଡ଼ ଉପରେ ଯାଇ ତାକୁ ଖୋଜିବା। 100 ଭାଗରୁ 99 ଭାଗ ସେ ସେଠାରେ ଥାଇପାରେ, 1 ଭାଗ ସେ ଆଉ କୁଆଡେ ଯାଇଥାଇପାରେ। ଚାଲ ଦେଖିବା। ଯାଇକି ଦେଖିଲା ବେଳକୁ ସେ ପାହାଡ଼ ଉପରେ ଯାଇକି ପିଲାଟି ବସିଛି। ସେ ସ୍ତ୍ରୀ ଜଣକ ପଚାରିଲେ, ତମେ କେମିତି ଜାଣିଲ? ବ୍ୟକ୍ତି ଜଣକ କହିଲେ, ପିତାମାତା ଯେଉଁ ବିଷୟକୁ ମନା କରନ୍ତି ପିଲାମାନଙ୍କୁ ସେହି ସବୁ ବିଷୟ ଆକର୍ଷିତ ଲାଗେ। ପିଲା ସେହି ବିଷୟକୁ ଜାଣିବାକୁ ଉତ୍ସାହରେ ଭରିଯାଏ। ଯେଉଁ ବାଟରେ ପିତାମାତା ପିଲାକୁ ନେବା ପାଇଁ ଚାହାନ୍ତି ପିଲାର ଉତ୍ସୁକତା ସମାପ୍ତ ହେବାକୁ ଲାଗେ। ତାର ଅହଙ୍କାର ଜାଗ୍ରତ ହୋଇଯାଏ। ତାପରେ ସେ ବିରୋଧ କରିବାକୁ ଲାଗେ। ପିଲାଙ୍କୁ ଅନ୍ତର୍ମୁଖୀ କିପରି କରାଯାଇପାରେ? ପ୍ରଥମତଃ ପିଲାଙ୍କୁ କିପରି ଗଢ଼ିବା ପରିବର୍ତ୍ତେ ନିଜେ କିପରି ଠିକ ହେବା ଆବଶ୍ୟକ ଅଟେ। ସବୁବେଳେ ଆମେ ଚିନ୍ତା କରୁ ଯେ ଅନ୍ୟକୁ କିପରି ପରିବର୍ତ୍ତନ କରିବୁ। ଯେଉଁ ବ୍ୟକ୍ତି ପଚାରିଥାଏ ଅନ୍ୟକୁ କିପରି ପରିବର୍ତ୍ତନ କରିବା, ସେହି ବ୍ୟକ୍ତି ନିଜେ ଠିକରେ ପରିବର୍ତ୍ତନ ହେବାରେ ଅସମର୍ଥ ହୋଇଛି। କାହାକୁ ପରିବର୍ତ୍ତନ କରିବା ସିଧା ସିଧା ଅସମ୍ଭବ ଅଟେ। ଯଦି ମା ନିଜ ପିଲାକୁ ଠିକ ସେ ଗଢ଼ିବାକୁ ଚାହେଁ, ଚରିତ୍ରବାନ ବନେଇବାକୁ ଚାହେଁ, ଈଶ୍ୱରଙ୍କ ମାର୍ଗରେ ନେବା ପାଇଁ ଚାହେଁ, ସେ ମା ଭୁଲରେ ପଡ଼ିଛି। ପିଲାଙ୍କୁ ସିଧା ସିଧା ଈଶ୍ୱରଙ୍କ ରାସ୍ତାରେ ଅବା ଭଲ ରାସ୍ତାରେ ନେଇ ହୁଏ ନାହିଁ। କାରଣ ଆମେ କୌଣସି ବ୍ୟକ୍ତିକୁ କୌଣସି ଦିଗରେ ନେବାକୁ ଚେଷ୍ଟା କଲେ ଏହି ବ୍ୟକ୍ତିର ଅହଙ୍କାର ସାମ୍ନାକୁ ଆସିଥାଏ। ତେଣିକି ସେ ଛୋଟ ପିଲା ବି ହେଉନା କାହିଁକି, ସେ ଆମ ବିରୁଦ୍ଧରେ ଛିଡ଼ା ହୋଇଯିବ। ଜୀବନରେ କିଏ ବି ଘୋଷାଡ଼ି ହେବାକୁ ପସନ୍ଦ କରନ୍ତି ନାହିଁ, ଛୋଟ ପିଲା ବି ମଧ୍ୟ। ଯେତେବେଳେ ଆମେ ତାକୁ କୁଆଡ଼େ ନେବା ପାଇଁ ଲାଗୁ, ତାକୁ ଗଢ଼ିବାକୁ ଲାଗୁ, ସେତେବେଳେ ତା ଭିତରେ ତାର ଅହଙ୍କାର, ତାର ଅଭିମାନ ଆମ ବିରୁଦ୍ଧରେ ଛିଡ଼ା ହୋଇଯାଏ। ସେ ଶକ୍ତିରେ ଏହି କଥାର ବିରୋଧ କରିବାକୁ ଲାଗେ। ଏହି କଥାଟି ତାକୁ ବହୁତ ବଳପୂର୍ବକ ଜଣାପଡ଼େ। ସେ ବିରୋଧ କରିବାକୁ ଲାଗେ। ଛୋଟ ପିଲାଟି ତାକୁ ଯେମିତି ଆସୁ ସେ ସେପରି ବିରୋଧ କରିଥାଏ। ଯେଉଁ କଥା ତାକୁ ମନା କରାଯାଇଥାଏ ସେ ସେହି କଥା ହିଁ କରିଥାଏ। ଯେଉଁ ବିଷୟକୁ ନିଷେଧ କରାଯାଇଥାଏ ସେ ସେହି ବିଷୟକୁ ହିଁ କରିଥାଏ। ଯେଉଁ ରାସ୍ତା ତାର ଅବରୋଧ କରାଯାଇଥାଏ ସେ ସେହି ରାସ୍ତାରେ ଯିବାକୁ ଇଚ୍ଛା କରେ। କାରଣ ପିତାମାତା ପିଲାଙ୍କୁ ଭଲ ବାଟରେ ନେବା ପାଇଁ ଚାହାନ୍ତି। ପିଲାଙ୍କ ଅହଙ୍କାର ଭଲ ବିଷୟରେ ବିରୋଧ କରିଥାଏ। ପିତାମାତା ଖରାପ ବାଟରେ ଯିବାକୁ ଅଟକେଇଥାନ୍ତି। ତେଣୁ ପିଲାଙ୍କ ଜିଜ୍ଞାସା ଖରାପ ବିଷୟ ପ୍ରତି ବଢ଼ିଯାଏ। ତେଣୁ ପିତାମାତା ନିଜ ହାତରେ ନିଜ ପିଲାର ଶତ୍ରୁ ସିଦ୍ଧ ହୁଅନ୍ତି। ପ୍ରଥମତଃ ଯାହାକୁ ପରିବର୍ତ୍ତନ କରିବାକୁ ବିଚାର ଆମ ମନରେ ଆସେ, ପ୍ରଥମତଃ ସ୍ୱୟଂ ନିଜର ଜୀବନ ସେହି ଦିଗରେ ପରିବର୍ତ୍ତନ ହୋଇଯିବା ଆବଶ୍ୟକ। ତମର ଜୀବନର ଛାୟା, ଜୀବନର ପ୍ରଭାବ ବହୁତ ଗଭୀରରେ ତମ ପିଲାକୁ ପ୍ରଭାବିତ କରିପାରେ। ତମ ଉପଦେଶ ନୁହଁ, ତମ ଜୀବନର ଛାୟା ପିଲାକୁ ପରିବର୍ତ୍ତନ କରିଥାଏ। ଦ୍ୱିତୀୟତଃ ପିଲାକୁ ଭଲ ବାଟରେ କେବେ ବଳପୂର୍ବକ ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସେହି କଥା ଭଲ ବାଟରେ ଯିବା ପାଇଁ ବାଧା ସୃଷ୍ଟି ହେବ। ହୋଇପାରେ ଯେତେବେଳେ ପର୍ଯ୍ୟନ୍ତ ସେ ଛୋଟ ଅଛି ସେ ତମ କଥା ମାନିପାରେ, କାରଣ ସେ କମଜୋର ଅଟେ ଆଉ ତମେ ଶକ୍ତିଶାଳୀ ଅଟ। ତାକୁ ତମେ ଡରେଇ ଦେଇପାରିବ, ଧମକେଇ ପାରିବ, ତମେ ତା ସହିତ ହିଂସା କରିପାରିବ। ଯେତେବେଳେ ଆମେ ପିଲାକୁ ଦବଉଛୁ ସେତେବେଳେ ଆମେ ପିଲା ପ୍ରତି ହିଂସା କରୁଛୁ। ସେମାନଙ୍କ ଅହଙ୍କାର ଉପରେ ଆଘାତ ପକାଉଛୁ। ସେମାନେ ଏବେ କମଜୋର ଅଛନ୍ତି, ଆଜି ନୁହଁ କାଲି ଯେବେ ସେମାନେ ବଡ଼ ହେଇଯିବେ, ଶକ୍ତି ଯେତେବେଳେ ତାଙ୍କ ହାତକୁ ଆସିବ, ସେତେବେଳେ ଆମେ ସବୁ ବୁଢ଼ାବୁଢ଼ୀ ହୋଇଯାଇଥିବା। ସେତେବେଳେ ସେମାନେ ବଦଲା ନେବେ। ବୁଢ଼ା ପିତାମାତାଙ୍କ ସହିତ ଯେଉଁ ଦୁର୍ବ୍ୟବହାର ଏବେ ହେଉଛି ତାହାର କାରଣ ହେଲା ସେହି ପିତାମାତା ଛୋଟବେଳେ ପିଲାମାନଙ୍କ ସହିତ ଏହିପରି ଦୁର୍ବ୍ୟବହାର କରିଥିଲେ। ସେଥିପାଇଁ ପିଲାଙ୍କ ଉପରେ ବଳପୂର୍ବକ ଜମା କରିବା ଉଚିତ ନୁହଁ। ଜବରଦସ୍ତି ଜମା କରିବା ଉଚିତ ନୁହଁ। ଭୁଲରେ ବି ତାଙ୍କ ପ୍ରତି ହିଂସା କରିବା ଉଚିତ ନୁହଁ। ବହୁତ ପ୍ରେମରେ, ବହୁତ ଶାନ୍ତରେ, ବହୁତ ସରଳତାର ସହିତ ପିଲାମାନଙ୍କୁ ବୁଝେଇବା ଆବଶ୍ୟକ। ଆଦେଶ ଜମା ଦେବା ଉଚିତ ନୁହଁ। ପିଲାଙ୍କୁ କେବେ କହିବ ନାହିଁ ଯେ ଏହା କର। ତାକୁ କହିବ, ମୁଁ ଏହାକୁ କରିଥିଲି ଓ କଲା ପରେ ବହୁତ ଆନନ୍ଦିତ ହୋଇଥିଲି। ଯଦି ତମକୁ ଆନନ୍ଦ ପାଇବାକୁ ଇଚ୍ଛା ତାହେଲେ ତମେ ଏହି ମାର୍ଗରେ ଯିବା ପାଇଁ ଭାବିପାର। ପିଲାକୁ ବୁଝେଇବ, ତାକୁ ଆଦେଶ ଦେବ ନାହିଁ କି ଉପଦେଶ ଦେବ ନାହିଁ। ଉପଦେଶ ଓ ଆଦେଶ ବହୁତ ଖତରନାକ ଅଟେ। ଉପଦେଶ ଓ ଆଦେଶ ବହୁତ ଅପମାନଜନକ ହୋଇଥାଏ। ପିଲାମାନଙ୍କୁ ବହୁତ ଆଦର କରିବା ଉଚିତ, କାରଣ ଯାହାକୁ ଆମେ ଆଦର କରୁ ତାକୁ ହିଁ କେବଳ ଆମେ ହୃଦୟରେ ରଖିଥାଉ। ଆମେ ଯଦି ପିଲାଙ୍କ ଠାରୁ ଆଦର ପାଇବା ପାଇଁ ଇଚ୍ଛା ତାହେଲେ ପିଲାଙ୍କୁ ଆଦର କରିବା ଉଚିତ। ଆମ ସମୟ ତ ଶେଷ ହୋଇ ଆସୁଛି। ଅବିକା ତ ତାଙ୍କଠାରେ ଜୀବନର ବିକାଶ ହେବାକୁ ଲାଗୁଛି। ଈଶ୍ୱର ଗୋଟେ ନୂଆ ବ୍ୟକ୍ତିତ୍ୱକୁ ପଠାଇଛନ୍ତି। ସେ ନିର୍ମିତ ହେଉଛି।
ତା ପ୍ରତି ବହୁତ ସମ୍ମାନ ଓ ଆଦର ଜରୁରୀ ଅଟେ। ସ୍ନେହ, ଆଦର, ପ୍ରେମ ଓ ନିଜ ବ୍ୟକ୍ତିତ୍ୱ ପରିବର୍ତ୍ତନ ଦ୍ୱାରା ସେମାନଙ୍କୁ ପରିବର୍ତ୍ତନ କରାଯାଇପାରେ। ପିଲାମାନେ ବହିର୍ମୁଖୀ ଏଥିପାଇଁ ହୋଇଥାନ୍ତି, ସେମାନେ ପିତାମାତାଙ୍କୁ ଦେଖନ୍ତି ବହିର୍ମୁଖୀ ହବାର। ସେମାନେ ମାଆକୁ ଦେଖନ୍ତି ଭଲ ଶାଢ଼ୀ, ଗହଣା, ଘର ବାହାରମୁଖୀ ହବାର ଦେଖନ୍ତି। ତେଣୁ ପିଲାମାନେ ମଧ୍ୟ ବାହାରମୁଖୀ ହୁଅନ୍ତି। ଯଦି ସେମାନେ ଦେଖିବେ ମାଆକୁ ଆଖି ବନ୍ଦ କରି ଧ୍ୟାନ କରୁଥିବାର ଅବା ପ୍ରାର୍ଥନା କରୁଥିବାର, ମୁଖରେ ଆନନ୍ଦ ଝରିବାର, ସେମାନେ ଦେଖନ୍ତି ମା ପ୍ରେମରେ ଭରି ହୋଇଯାଇଥିବାର, ଦେଖନ୍ତି କିଛି ନଥିଲେ ବି ଆନନ୍ଦରେ ପ୍ରଫୁଲ୍ଲରେ ରହିବାର, ଦେଖନ୍ତି ଯେତେବେଳେ ମା ଆଖି ବନ୍ଦ କରିଦେଇଛି ଆନନ୍ଦରେ କେଉଁ ଲୋକକୁ ପଳାଉଛି, ପିଲାମାନେ ମାଆକୁ ଧ୍ୟାନ କରୁଥିବାର ଦେଖି ସେମାନେ ଜାଣିବାକୁ ଚାହିଁବେ ଏହି ଖୁସି, ଏହି ଶାନ୍ତି କେଉଁଠାରୁ ଆସୁଛି। ସେମାନେ ପଚାରିବେ। ସେମାନେ ପଚାରିବା ପରେ ହିଁ ସେମାନଙ୍କୁ ମାର୍ଗ ଦେଖାଇବା ଉଚିତ। ଅନ୍ତର୍ମୁଖୀ ହେବା ମାନେ 24 ଘଣ୍ଟା ମଧ୍ୟରୁ ଅଳ୍ପ ସମୟ ପାଇଁ ନୀରବ ରହିବା ଉଚିତ। ଯେଉଁ ପିତାମାତା ଘଣ୍ଟେ ଅବା 2 ଘଣ୍ଟା ନୀରବ ହୁଅନ୍ତି ନାହିଁ, ସେମାନଙ୍କ ପିଲାମାନେ ଜୀବନରେ କେବେ ନୀରବ ରୁହନ୍ତି ନାହିଁ। ଯେଉଁ ପିତାମାତା ଘରେ ଘଣ୍ଟେ 2 ଘଣ୍ଟା ପ୍ରାର୍ଥନାରେ ଲୀନ ହୁଅନ୍ତି ନାହିଁ, ଧ୍ୟାନରେ ପ୍ରବେଶ କରନ୍ତି ନାହିଁ, ସେମାନଙ୍କ ପିଲା କିପରି ଅନ୍ତର୍ମୁଖୀ ହୋଇପାରିବ? ପିଲାମାନେ ଦେଖନ୍ତି ପିତାମାତାଙ୍କୁ କଳହ କରିବାର, ଲଢ଼େଇ କରିବାର, ସଂଘର୍ଷ କରିବାର, ଖରାପ ବ୍ୟବହାର କରିବାର। ପିଲାମାନେ ଦେଖନ୍ତି ପିତାମାତାଙ୍କ ମଧ୍ୟରେ ଭଲ ବ୍ୟବହାର ନାହିଁ, କୌଣସି ଶାନ୍ତ ଦେଖନ୍ତି ନାହିଁ, କୌଣସି ଆନନ୍ଦ ଦେଖନ୍ତି ନାହିଁ, ଉଦାସୀନତା, ଚିନ୍ତା ସବୁ ଦେଖନ୍ତି। ସେଥିପାଇଁ ସେହିପରି ସେମାନଙ୍କ ଜୀବନର ଦିଗ ହୋଇଯାଏ। ପିଲାମାନଙ୍କୁ ପରିବର୍ତ୍ତନ କରିବାକୁ ହେଲେ ପ୍ରଥମେ ନିଜକୁ ପରିବର୍ତ୍ତନ କରିବା ଉଚିତ। ଯଦି ପିଲାଙ୍କ ପ୍ରତି ପ୍ରେମ ଅଛି ତାହେଲେ ନିଜକୁ ବଦଳାଇ ଦେବା ଆବଶ୍ୟକ। ପିଲା ନଥିଲା ଯେତେବେଳେ କୌଣସି କର୍ତ୍ତବ୍ୟ ନଥିଲା। ପିଲା ହେଲା ପରେ ମା ଉପରେ କର୍ତ୍ତବ୍ୟ ଅଛି। ଗୋଟେ ଜୀବନ ପୁରା ମା ଉପରେ ନିର୍ଭର କରେ, କାରଣ ମା ଯାହା ବି କରିବ ପିଲା ଉପରେ ତାର ପରିଣାମ ପଡ଼ିବ। ଯଦି ସେ ପିଲା ଖରାପ ହେଲା, ଭୁଲ ମାର୍ଗରେ ଗଲା, ତାହେଲେ ତାର ପାପ କାହା ଉପରେ ପଡ଼ିବ? କିନ୍ତୁ ମା ହେବା ବହୁତ କଷ୍ଟ। ମାର ଉତ୍ତରଦାୟିତ୍ୱ ଏହିକି ଯେ ଯେଉଁ ଜୀବନକୁ ଜନ୍ମ ଦେଇଛି ତାକୁ ଊର୍ଦ୍ଧ୍ୱରୁ ଊର୍ଦ୍ଧ୍ୱ ସ୍ରୋତ ଈଶ୍ୱରଙ୍କ ମାର୍ଗରେ ନେଇଯିବାର ଦାୟିତ୍ୱ। ଏହି ଦାୟିତ୍ୱରେ ନିଜକୁ ପ୍ରଥମେ ବଦଳାଇବାକୁ ପଡ଼ିଥାଏ।